ଙ୍କ ଦ୍ୱାରା ନୂତନ ନିୟମ ଅନୁସାରେ ଯେଉଁ ଆଧାର ଗୁଡ଼ିକ 10 ବର୍ଷ ପୂର୍ବେ କରାଯାଇଥିଲା, 2015 ମସିହା ପୂର୍ବରୁ କରାଯାଇଛି, ସେହି ଆଧାର ଗୁଡ଼ିକ ପୁନଃ ଅପଡ଼େଟ୍ କରାଯିବ। ଏଥିପାଇଁ ଦୁଇଟି ଡକ୍ୟୁମେଣ୍ଟ ଆବଶ୍ୟକ: POI ପରିଚୟ ପ୍ରମାଣପତ୍ର ଏବଂ POA ଠିକଣା ପ୍ରମାଣପତ୍ର। ନଚେତ୍ ଆଧାର ଇନ୍ଆକ୍ଟିଭ୍ ହେବ ଏବଂ କୌଣସି ସରକାରୀ ଯୋଜନାରେ ସାମିଲ ହୋଇପାରିବ ନାହିଁ, ଯେପରିକି ଭତ୍ତା, ରେସନ କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ ସରକାରୀ ଯୋଜନା। ସମସ୍ତ ଆଧାର କାର୍ଡ଼ର ପଛ ପାଖେ ମଧ୍ୟ ଏହା ବିଷୟରେ ସୂଚନା ଦିଆଯାଇଛି। 10 ବର୍ଷରେ ଥରେ ଅତି କମରେ ଆଧାର ଅପଡ଼େଟ୍ କରନ୍ତୁ। Update Aadhaar at least once in 10 years. ଏବେ ଜାଣିବା କେମିତି ଆପଣ ଜାଣିବେ ଆପଣଙ୍କ ଆଧାରଟି କେବେ କରାଯାଇଥିଲା। ଆପଣ ପ୍ରଥମ ନାମ ପାଖରେ ଦେଖିପାରିବେ, ସେଠାରେ ଇସ୍ୟୁ ଡେଟ୍ ଲେଖା ହେଇଛି। ଇସ୍ୟୁ ଡେଟ୍ରୁ ଆପଣ ଜାଣିପାରିବେ କିମ୍ବା ଉପର ଫର୍ଦ୍ଦରେ ମଧ୍ୟ ଲେଖା ହେଇଥିବ ଜେନେରେସନ୍ ଡେଟ୍ କିମ୍ବା ଇସ୍ୟୁ ଡେଟ୍। ଏଇ ଜାଗାରେ ମଧ୍ୟ ଲେଖା ହୋଇଥିବ। କିଛି କିଛି ଆଧାରରେ ଏଇ ଜାଗାରେ ଲେଖା ହେଇଥାଏ। ଏହାକୁ ଦେଖି ଆପଣ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ଟି କେବେ ତିଆରି ହେଇଛି ଏବଂ ଏହାକୁ ଅପଡ଼େଟ୍ କରାଇ ନିଅନ୍ତୁ।